ନମସ୍କାର, ଷ୍ଟଡି ପ୍ଲସ୍ ମୋରାଲିଟି ଟ୍ୟୁଟର channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ସୁନ୍ଦର କାହାଣୀ, ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ କାହାଣୀ, ବହୁତ ଆକର୍ଷଣୀୟ କାହାଣୀ, କିଛି ନୂଆ କଥା ଶିଖିଲା ଭଳିଆ କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ଚାରିଜଣ ଧନୀ ସାଙ୍ଗ ଥିଲେ। ସେମାନେ ଦିନେ ସ୍ଥିର କଲେ ଯେ ସେମାନେ ଗୋଟିଏ ନୂଆ ଜାଗାକୁ ବୁଲିଯିବେ। ତେଣୁ ସେମାନେ କାରରେ ବୁଲିବା ପାଇଁ ଗଲେ। ଏମିତି ରାସ୍ତାରେ ତାଙ୍କର କାର୍ ଚାଲିଥାଏ। କିଛି ସମୟ ପରେ ତାଙ୍କର କାରଟିରୁ ତେଲ ସରିଗଲା। ସମସ୍ତେ ଅନୁଭବ କଲେ ଯେ ଏଇ ଆଖପାଖ ଅଞ୍ଚଳରେ କୌଣସି ପେଟ୍ରୋଲ ପମ୍ପ ନାହିଁ। ତେଣୁ କ'ଣ କରିବା? ଚାଲ, ଆମେ ଗୋଟିଏ କାମ କରିବା, ଯେଉଁଠାରେ ପେଟ୍ରୋଲ ପମ୍ପ ଅଛି ସେଠାକୁ କାରଟିକୁ ଠେଲି ଠେଲି ନେଇଯିବା। ଇତି ସମୟ ମଧ୍ୟରେ ସେମାନେ ଜାଣିବାକୁ ପାଇଲେ ଯେ ସେଇଠାରୁ ପେଟ୍ରୋଲ ପମ୍ପର ଦୂରତା ହେଉଛି 10 କିଲୋମିଟର। ତେଣୁ ସେମାନେ ସେଇ ଚାରିଜଣ କାରଟିକୁ ଠେଲି ଠେଲି ନେଇ ସେଇ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଲେ ଏବଂ ସେଠାରେ କାରରେ ପେଟ୍ରୋଲ ମଧ୍ୟ ପକାଇଲେ। ତାପରେ ସେଇ ଚାରିଜଣଙ୍କ ଭିତରୁ ଜଣେ ସାଙ୍ଗ କହୁଛି, "ଆରେ, ଗୋଟିଏ କାମ କର, ଯଦି ଗାଡ଼ିରେ କିଛି ବଡ଼ ଡବା ଅଛି ତାହେଲେ ଡବାଟିକୁ ଆଣ, କିଛି ଅଧିକା ପେଟ୍ରୋଲ ନେଇଯିବା, ପୁଣି ଯଦି କେଉଁଠାରେ ଦରକାର ହେବ ତାହେଲେ ଆମେ କାରରେ ପକେଇବା।" ତାପରେ ସେମାନଙ୍କ ମଧ୍ୟରୁ ସେ ଗାଡ଼ିଟି ଯେଉଁ ସାଙ୍ଗର, ସେଇ ସାଙ୍ଗ ଜଣକ କହୁଛି, "ନା ନା, ମୋ ଗାଡ଼ିରେ ଗୋଟିଏ ବଡ଼ 20 ଲିଟର ଡବା ଅଛି, କିନ୍ତୁ ସେ ଡବାରେ ପେଟ୍ରୋଲ ଭର୍ତ୍ତି ହେଇକି ଅଛି, ଆଉ ପେଟ୍ରୋଲ ଦରକାର ହେବ ନାହିଁ।" ତାପରେ ଅନ୍ୟ ସାଙ୍ଗମାନେ କହୁଥାନ୍ତି ଯେ ଯଦି ତୋ ଡବାରେ ପେଟ୍ରୋଲ ଥିଲା ତାହେଲେ ତୁ କାହିଁକି ସେଠାରେ ଗାଡ଼ିରେ ପକେଇଲୁ ନାହିଁ? ତାପରେ ସେ ସାଙ୍ଗ ଜଣଙ୍କ କହୁଛି, "ସେଇ ପେଟ୍ରୋଲଟି ମୁଁ ଏମର୍ଜେନ୍ସି ପାଇଁ ରଖିଛି, କାରଣ ଯେତେବେଳେ ଏମର୍ଜେନ୍ସି ଆସିବ ସେତେବେଳେ ସେଇ ପେଟ୍ରୋଲଟି ଦରକାର ହେବ।" ତାପରେ ତାର ସାଙ୍ଗମାନେ କହୁଛନ୍ତି, "ଆରେ, ଯେଉଁଠାରେ ପେଟ୍ରୋଲ ସରିଗଲା, ଯେଉଁଠାରୁ ଆମେ କାରଟିକୁ ଠେଲି ଠେଲି ନେଇ ଏତେ ବାଟରେ ପହଞ୍ଚିଲେ, ସେଟା କ'ଣ ଏମର୍ଜେନ୍ସି ନଥିଲା?" ଏତିକିରେ କାହାଣୀଟି ଶେଷ ହେଲା। ବହୁତ ଛୋଟିଆ କାହାଣୀ। ଏଥିରେ ଗୋଟିଏ ଶବ୍ଦ ଆସୁଛି, ଏମର୍ଜେନ୍ସି। ଆମ ଜୀବନରେ କେତେବେଳେ କେଉଁ ପ୍ରକାରର ଏମର୍ଜେନ୍ସି ଆସିବ ତାହା ଆମକୁ ଜାଣିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି ଜିନିଷଟା କ'ଣ? କେଉଁ କ୍ଷେତ୍ରରେ ତାହା ଦରକାର ହୁଏ? ଏଇ ଯେମିତି ଏଇ ଚାରିଜଣ ସାଙ୍ଗଙ୍କ କ୍ଷେତ୍ରରେ ଘଟିଲା। ସେ ଡ୍ରାଇଭର ସାଙ୍ଗଟି, ସେ ଜାଣେ ଯେ ଏମର୍ଜେନ୍ସି ବେଳେ ପେଟ୍ରୋଲ ରଖାଯାଏ। ଯେତେବେଳେ କୌଣସି ଜାଗାରେ ପେଟ୍ରୋଲ ମିଳିବ ନାହିଁ ସେତେବେଳେ କାରରେ ପେଟ୍ରୋଲ ପକାଯିବ, ଯେଉଁ ପେଟ୍ରୋଲଟି ଡବାରେ ରଖାଯାଇଥିଲା। କିନ୍ତୁ ସେ ଏମର୍ଜେନ୍ସି ଶବ୍ଦଟି ଶୁଣିଛି, ଏମର୍ଜେନ୍ସି କ'ଣ ତାହା ଜାଣେ ନାହିଁ। ସେଇଥିପାଇଁ ସେ ଏତେ ଅସୁବିଧାର ସମ୍ମୁଖୀନ ହେଲା। ଠିକ୍ ସେହିପରି ଆମ ପାଠପଢ଼ା ଜୀବନ କଥା ଯଦି କହିବା, ଆମେ ପ୍ରତିଦିନ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛେ। ଛୋଟ ବଡ଼ ପିଲାମାନେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ସେମାନେ ଅନୁଭବ କରିବା ଦରକାର, ସେମାନଙ୍କର ପିତାମାତା ଅନୁଭବ କରିବା ଦରକାର, ସେମାନଙ୍କର ବନ୍ଧୁବାନ୍ଧବ ଅନୁଭବ କରିବା ଦରକାର, ଏପରିକି ସେମାନଙ୍କର ଶିକ୍ଷକ ମଧ୍ୟ ଅନୁଭବ କରିବା ଦରକାର, ତାଙ୍କ ପାଇଁ ପ୍ରତିଦିନ ହେଉଛି ଏମର୍ଜେନ୍ସି। ସେମାନେ ଆଜି ବିଦ୍ୟାଳୟକୁ ଆସିଛନ୍ତି, ଆଜି ଯାହା କିଛି ଶିଖିବେ ସେଇଟା ହେଉଛି ତାଙ୍କ ପାଇଁ ଏମର୍ଜେନ୍ସି। ଆଜି ସେମାନେ କିଛି ଶିଖିବେ, ସେଇଟା ହେଉଛି ତାଙ୍କ ପାଇଁ ଏମର୍ଜେନ୍ସି। ନୁହେଁ ଯେ ଆଜି ଆମେ ସମୟ ହେଲା ନାହିଁ, ତାକୁ ପଢ଼ିଲା ନାହିଁ, କାଲି ପଢ଼ିବା। ଏଇଭଳି ମନୋବୃତ୍ତି ରଖିଲେ ପିଲାଟି ଯେଉଁ ଦିନ ଯେଉଁ ପାଠ ଶିଖିବା କଥା ତାହା ଶିଖିପାରିବ ନାହିଁ। ତେଣୁ ଏମର୍ଜେନ୍ସି ଆମ ଜୀବନରେ ସବୁ ସମୟରେ ଆସିଥାଏ, ଶିକ୍ଷା କ୍ଷେତ୍ରରେ ଆସିଥାଏ। ଠିକ୍ ସେହିପରି ଚାଷୀ କଥା ଯଦି କହିବା, ଧାନ ଚାଷରେ ଷ୍ଟିମର ଲାଗିଛି, ଆଜି ନିହାତି ଔଷଧ ଦେବା ପାଇଁ ପଡ଼ିବ। ଯଦି କୃଷକଟି ଖାମଖିଆଲି ହୋଇ 2-3 ଦିନ ଲେଟ୍ କରିଦିଏ, ତାପରେ ଯଦି ଔଷଧ ପ୍ରୟୋଗ କରେ, ତାହେଲେ ସେଠି ଆଉ କିଛି ସୁଫଳ ମିଳିବ ନାହିଁ, ଧାନ ଭଲ ହେବ ନାହିଁ। ତେଣୁ ଯେଉଁଦିନ ଷ୍ଟିମର ଲାଗିଥିଲା, ଚାଷୀ ଯଦି ସେହିଦିନ ଔଷଧ ସ୍ପ୍ରେ କରିଥାନ୍ତା ତାହେଲେ ଧାନ ଭଲ ହୋଇଥାନ୍ତା। ତା ପାଇଁ ସେଇ ଦିନଟା ହେଉଛି ଏମର୍ଜେନ୍ସି। ତେଣୁ ଠିକ୍ ସେଇଭଳି ଆମକୁ ଥଣ୍ଡା, କାଶ, ଜ୍ୱର, ଯେତେବେଳେ ଯାହା ବି ଆମ ଶରୀରରେ ହୁଏ, ଆମ ଦେହ ଖରାପ ହୁଏ, ଆମେ ଅନୁମାନ କରି ପାଖ ଦୋକାନରୁ ମେଡ଼ିସିନ ଖାଉ। ଥରେ ଭଲ ହେଲା ନାହିଁ, ପୁଣି ଆଉ ଥରେ ଆଣୁ, ପୁଣି ଆଉ ଥରେ ଭଲ ହେଲା ନାହିଁ। ସେତେବେଳେ ଆମକୁ ଅନୁଭବ କରି ନେବାର ଅଛି ଯେ ଆମ ଦେହ ସିରିୟସ୍ ହେବାକୁ ଯାଉଛି, ଆମର ଏମର୍ଜେନ୍ସି ସମୟ ଆସିଯାଇଛି। ତେଣୁ ଆମେ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିବା, ଔଷଧ ସେବନ କରିବା। ତେଣୁ ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଏମର୍ଜେନ୍ସି ଅଛି। ଆମେ ଏମର୍ଜେନ୍ସିଟିକୁ ଭଲ ଭାବରେ ବୁଝିପାରୁନାହୁଁ, ସେଇଥିପାଇଁ ଆମେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉ, ଏଥିରେ ଆଦୌ ସନ୍ଦେହ ନାହିଁ। ତେଣୁ ଏମର୍ଜେନ୍ସି ଶବ୍ଦର ଗୁରୁତ୍ୱ ବହୁତ ଅଧିକ। ପିଲାଠାରୁ ଯୁବକ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏମର୍ଜେନ୍ସି ରହିଛି। ଶିକ୍ଷା କ୍ଷେତ୍ରରେ, ଦୀକ୍ଷା କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ବେପାର କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏମର୍ଜେନ୍ସି ରହିଛି। ତେଣୁ ଆମେ ଏମର୍ଜେନ୍ସି କ'ଣ ତାହା ଭଲ ଭାବରେ ବୁଝିବା, କେଉଁଠାରେ ଏମର୍ଜେନ୍ସି ଶବ୍ଦ ପ୍ରୟୋଗ କରାଯାଏ ତାହା ମଧ୍ୟ ଜାଣିବା, ଏମର୍ଜେନ୍ସି ସମୟରେ କ'ଣ କରିବା ତାହା ମଧ୍ୟ ଶିଖିବା। ତେଣୁ ଯଦି ସେ ଡ୍ରାଇଭର ସାଙ୍ଗ ଜଣକ ଜାଣିଥାନ୍ତା ଯେ ମୋ ପାଖରେ ଯେଉଁ ପେଟ୍ରୋଲ ଅଛି କାରରେ ସରିଗଲେ ତାହା ପକାଯିବ। ଯଦି ସେଇ ଆଖପାଖରେ କୌଣସି ଜାଗାରେ ପେଟ୍ରୋଲ ନ ମିଳେ, ତାହେଲେ ସେଇ ପେଟ୍ରୋଲ ହିଁ ପକାଯିବ। କିନ୍ତୁ ସେ ତାହା କଲା ନାହିଁ। ଗାଡ଼ିରେ ପେଟ୍ରୋଲ ଅଛି, ଅଥଚ ଚାରିଜଣ ସାଙ୍ଗ କାରଟିକୁ ପେଲି ପେଲି ନେଇ 10 କିଲୋମିଟର ଯାଏଁ ଅତିକ୍ରମ କରି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଲେ। କିନ୍ତୁ ପେଟ୍ରୋଲ ପକେଇ ସାରିଲା ପରେ ସାଙ୍ଗଟି ଅତି ଖୁସିରେ କହୁଛି ଯେ ମୁଁ ସେ ଡବାରେ ପେଟ୍ରୋଲ ରଖିଛି, ତାହା ହେଉଛି ଏମର୍ଜେନ୍ସି ପାଇଁ। ସାଙ୍ଗମାନେ କହିଲେ, ଏମର୍ଜେନ୍ସି ତ ସେଉଁଠାରେ ସେଇଠାରେ ଥିଲା, ଯେଉଁଠାରେ ଗାଡ଼ିରେ ପେଟ୍ରୋଲ ସରିଯାଇଥିଲା, ଆମେ ପେଲି ପେଲି ଆସିଥିଲେ। ତାହେଲେ ତୁ ଠିକ୍ ଭାବରେ ଏମର୍ଜେନ୍ସି ବୁଝିନାହୁଁ। ତେଣୁ ଆଶା କରୁଛି କାହାଣୀଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ହୃଦୟଙ୍ଗମ କରିବେ, ଉପଲବ୍ଧି କରିବେ, ଅନୁଭବ କରିବେ, ଏହାର ଗୁରୁତ୍ୱକୁ ଅନୁଭବ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ବଜରଙ୍ଗବାଲି।